બીજેડીનો સ્પેશિયાલ ફોકસરે નિમાપડા ઓ ચાંદવાલી વિધાનસભા આસન ઉભય વિધાનસભા આસનરે 8 જણા લેખાએ નેતાંકુ નિર્વાચન સંયોજક ભાવરે દાયિત્વ દેછી બીજેડી ભદ્રક જિલ્લા ચાંદવાલી વિધાનસભા નિર્વાચન મંડળીરે બીજેડી ઓ બીજેપી મધ્યરે લડાઈ હેઉછી બીજેપીરો રાજ્ય સભાપતિ મનમોહન સામલ પ્રાર્થી હોઈતિબા બેલે બીજેડીરો વેમકેશ રાય પ્રાર્થી હોઈછંતે 2019રે મનમોહન સામલકુ 8000રુ અધિક ભોટરે પરાસ્ત કરી વેમકેશ જીતીથિલે એથર નિર્વાચનરે બીજેડી પૂણી થરે બાજીમાત કરવા પાઈ નુઆ રણનીતિ પ્રસ્તુત કરીછે સેથિપાઈ બીજેડી વિધાયક ચંદ્રસારથી બેહરા દેવીરંજન ત્રિપાઠી પ્રશાંત બેહરા ઓ પ્રકાશ બેહરાંક સમેત 8 જણ નેતાંકુ ચાંદવાલી પાઈ દળ સ્પેશિયાલ દાયિત્વ દેછે સેહીપરી નિમાપડા વિધાનસભા આસનરે લગાતાર જીતી આસુથિબા સમીર દાસંકુ ટિકેટ દેઇની બીજેડી નિમાપડારુ બીજેડીરુ પ્રાર્થી હોઈછંતિ દિલીપ નાયક યહા ભીતરે સમીર દાસ બીજેડી છાડી બીજેપીરે સામેલ હોઈછંતિ એ પરિસ્થિતિરે બીજેડી નિમાપડા આસનરે નિર્વાચન પરિચાળના પાઇં સાંસદ સુભાષિષ ખુંટીયા ઉમાકાંત રાઉતરાય રુદ્ર મહારથીଙ୍କ ସମେତ 8 ନେତାଙ୍କୁ ନିର୍ବାଚନ ସଂଯୋଜକ ଭାବରେ ଦାୟିତ୍ୱ ଦେଇଛି ସେହିପରି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ସଂଯୋଜକ ଭାବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦଳ ଦାୟିତ୍ୱ ଦେଇଛି નરેન્દ્ર સામલ ભદ્રક બ્યુરો હેડ અધિક સૂચના એવં આલોચના પાઈ આમ સહિત સીધાસળખ જોડી હોઈ નરેન્દ્ર જદિ કહેવા ચાંદવાલી વર્તમાન બીજેડીર સ્પેશિયાલ ફોકસરે રહીછી કોણ એહાર કારણ કાહીંકી એતે રણનીતિ હા પ્રિયંકા ଗତ 2019 ନିର୍ବାଚନ ପରି ଏବଂ ଚଳିତ ନିର୍ବାଚନ ମଧ୍ୟ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଉଭୟ ବିଜେଡି ଏବଂ ବିଜେପି ପ୍ରାର୍ଥୀ ମଧ୍ୟରେ ହେଉଛି ଏବଂ 2 ଜଣ ଅଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଗତଥର ସହିତ ନିର୍ବାଚନ ମଧ୍ୟ ପ୍ରାର୍ଥୀ ହୋଇଥିବା ବେଳେ ଏବଂ ଯୁବ ବିଜେଡିର ରାଜ୍ୟ ସଭାପତି ବ୍ୟୋମକାଶ ରାୟ ମଧ୍ୟ ସେଠାରେ ପ୍ରାର୍ଥୀ ହୋଇଛନ୍ତି ତେଣୁ ଉଭୟ ଦଳର ଯେହେତୁ ସମ୍ମାନର ପ୍ରଶ୍ନ ତେଣୁ ଉଭୟ ଦଳ ଏହାକୁ ଗୁରୁତ୍ୱ ସହକାରେ ଗ୍ରହଣ କରିଛି ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି ଏବଂ 2 ଜଣ ଯେହେତୁ ଜଣେ ଯୁବ ସଭାପତି ରାଜ୍ୟ ଯୁବ ସଭାପତି ଅନ୍ୟ ଜଣେ ବିଜେପିର ରାଜ୍ୟ ସଭାପତି ଲଢେଇ କରୁଛନ୍ତି ତେଣୁ ଉଭୟ ଦଳ ଏହାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଉଭୟ ଦଳ ମଧ୍ୟରେ କଡ଼ା ମୁକାବିଲା ହେଉଛି ଏବଂ ଷ୍ଟାର ପ୍ରଚାରକ ମାନେ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀକୁ ମଧ୍ୟ ପ୍ରଚାର କାର୍ଯ୍ୟରେ ମଧ୍ୟ ଆସିଗଲେଣି ଏବଂ ଏପରି ସ୍ଥଳେ ମଧ୍ୟ ଯୋଉ ହେଲା ଗତକାଲି ପ୍ରୋଗ୍ରାମ ଥିଲା ମଧ୍ୟ ବର୍ଷା ପାଇଁ ମଧ୍ୟ କମିଛି ଏବଂ ଅମିତ ଶାହାଙ୍କର ଯୋଉ ପ୍ରୋଗ୍ରାମ ଥିଲା ତାହା ମଧ୍ୟ ଖୁବ୍ ଶୀଘ୍ର ହେବ ଏବଂ ସେଟାକେ ମଧ୍ୟ ବିଜେଡିର ମୁଖ୍ୟ ରଣନୀତି ଭିକେ ପାଣ୍ଡିଆନ ମଧ୍ୟ ସେଟାକୁ ଯିବେ ଏବଂ ଏପରି ସ୍ଥଳେ ଅନେକ ହେଭିୱେଟ୍ ନେତା ମଧ୍ୟ ଚାନ୍ଦବାଲି କଷ୍ଟରେ ବିଜେପିରେ ଗଲେଣି ଏବଂ ନିର୍ବାଚନ ପ୍ରଚାର ମଧ୍ୟ ଜୀବନ ଗାଁ ଗଣ୍ଡାରେ ମଧ୍ୟ କରୁଛନ୍ତି ଏବଂ ଅନ୍ୟପକ୍ଷେ ବିଜେଡି ମଧ୍ୟ ହେଭିୱେଟ୍ ନେତା ତାଙ୍କ ପାଇଁ ଯାଇନଥିଲେ ମଧ୍ୟ ନିଜେ ପ୍ରେମକାଶରେ ମଧ୍ୟ ଧୂଆଁଧାର ଭାବେ ଦିନ ରାତି ଏକ କରି ମଧ୍ୟ ପ୍ରଚାର କରୁଛନ୍ତି ତେଣୁ ଯେହେତୁ କଳା ମୁକାବିଲା ହେଉଛି ଏବଂ 2 ପାର୍ଟିର ସମାନ ରହିଛି ସେଇଥିପାଇଁ ମଧ୍ୟ କେମିତି ବଢାଯିବ ତା ଉପରେ ଫୋକସ୍ କରୁଛି କି ଦଳ ସେଠି କଡ଼ା ମୁକାବିଲା ହେଉଛି ବିଜେଡି ନିଶ୍ଚିତ ଭାବରେ ତା ମାର୍ଜିନ କି ବଢିବା ସହିତ ଯେହେତୁ ବିଜେଡି ସ୍ଥିତିକୁ ଆହୁରି ଅଧିକ ମାତ୍ରାରେ ସୁଧାରିବା ସୁଦୃଢ କରିବେ ଏସବୁ ଲକ୍ଷ୍ୟ ନେଇ ଯୋଉ 8 ଜଣିଆ ଯୋଉ କମିଟି ଗଠନ କରାଯାଇଛି ଚନ୍ଦ୍ରସାଥୀ ବେହେରାଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ହେଉଛନ୍ତି ଚନ୍ଦ୍ରସାଥୀ ବେହେରାଙ୍କ ନେତୃତ୍ୱରେ ଯୋଉ 8 ଜଣିଆ କମିଟି ଗଠନ କରିଛନ୍ତି ନିଶ୍ଚିତ ଭାବରେ ଏମାନେ ବିଜେଡି ପାଇଁ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଫଳପ୍ରଦ ହେବ କାହିଁକି ନା ଏମାନେ ଅଭିଜ୍ଞ ଲୋକ ଅଛନ୍ତି ଯେ ବିଭିନ୍ନ ସ୍ଥାନ ନିର୍ବାଚନ ପରିଚାଳନାରେ ଏମାନଙ୍କର ଭୂମିକା ମଧ୍ୟ ଅଛନ୍ତି ଏବଂ ତେଣୁ ସେମାନେ ସ୍ୱତନ୍ତ୍ର ରଣନୀତି କରି ବର୍ତ୍ତମାନ ଚାନ୍ଦବାଲି ପାଇଁ ବିଜେଡି ଫୋକସ୍ କରିଛି ଏବଂ ତାର ଭୋଟକୁ ଅଧିକ ମାତ୍ରାରେ ରଖିବା ପାଇଁ ମଧ୍ୟ କିପରି ବିଜେଡି ସପକ୍ଷରେ ଯିବ ଜନମତ ସେଥିପାଇଁ ମଧ୍ୟ ସେମାନେ ପ୍ରଭାବିତ କରିବେ ବିଭିନ୍ନ ନିର୍ବାଚନ ସଭା କରିବେ ପ୍ରଭାବିତ କରିବେ ଜନମକୁ ସେସବୁ ମଧ୍ୟ ରଣନୀତି କରିଛି କାହିଁକିନା ଯେହେତୁ ରାଜ୍ୟ ସଭାପତି ବିଜେପି ଲଢୁଛନ୍ତି ତାକୁ ପ୍ରତିହତ କରିବା ପାଇଁ ବିଜେଡି ଏସବୁ ରଣନୀତି କରିଛି ଏବଂ 8 ଜଣିଆ କୋଡିନେଟର ଟିମ୍ ଯୋଉ ଗଠନ କରିଛି ସେମାନେ ମଧ୍ୟ ଆସି ପହଞ୍ଚି ନିର୍ବାଚନ ପରିଚାଳନା କରିବେ ଏବଂ ନିର୍ବାଚନ ପ୍ରଚାର ମଧ୍ୟ ବିଭିନ୍ନ ପଞ୍ଚାୟତ କରିବେ ବିଭିନ୍ନ ଜୋନ୍ରେ ଏସବୁ କରିବେ କିନ୍ତୁ ଯେହେତୁ 2 ଦଳ ପାଇଁ ସମାନ ନେଇଛି ସେଇଥିପାଇଁ ବିଜେଡି ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି କିପରି ବିଜେପି ତାର ଯୋଉ ବିଜୟ ପଥ ରୋକିବା ପାଇଁ ବିଜେଡି ସମସ୍ତ ପ୍ରକାର ଉଦ୍ୟମ କରିଛି କାହିଁକିନା ବିଜେଡିର ଗଡ଼ ହେଉଛି ଚାନ୍ଦୁଆରି କାହିଁକିନା 2009 କୁହନ୍ତୁ 14 କୁହନ୍ତୁ 19 କୁହନ୍ତୁ ଚତୁର୍ଥ ବିଜେ ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି ଚାନ୍ଦବାଲିକୁ ସମ୍ପୂର୍ଣ୍ଣ ଭାବରେ ଫୋକସରେ ରଖିଛି 8 ଜଣ ନେତାଙ୍କୁ ସଂଯୋଜକ ଭାବରେ ଦାୟିତ୍ୱ ମଧ୍ୟ ପ୍ରଦାନ କରିଛି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।